शिक्षा को द्वितीय नयन कहुए। गोटे नयन ହେଉଛି ସେହି ଚର୍ମ ଯାହା ମାଧ୍ୟମରେ ଆମେ ଆଗରେ ଜିନିଷ ଦେଖୁ, କିନ୍ତୁ ଶିକ୍ଷା ହେଉଛି ନୟନ ଯାହା ମାଧ୍ୟମରେ ଆଗକୁ ଦୃଶ୍ୟମାନ ହେଉ ଅବା ନ ହେଉ ଆଖପାଖ ପରିବେଶର ସମସ୍ତ ଜିନିଷ ମଧ୍ୟ ଆମେ ଦେଖିପାରିବା। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଶିକ୍ଷା ବ୍ୟବସ୍ଥା କିପରି ହେବା ଉଚିତ। ପୁସ୍ତକର ପରିଚୟ। ମଣିଷର ସମ୍ପୂର୍ଣ୍ଣ ବିକାଶ ପାଇଁ ଶାରୀରିକ ଜ୍ଞାନ, ମାନସିକ ଜ୍ଞାନ, ପାରିବାରିକ ଜ୍ଞାନ, ଜାତୀୟ ଜ୍ଞାନ, ନୈତିକ ଜ୍ଞାନ ଏବଂ ଧାର୍ମିକ ଜ୍ଞାନର ଆବଶ୍ୟକତା ରହିଛି। ଯେତେବେଳେ ମଣିଷ ଶିକ୍ଷିତ ହୁଏ ଏବଂ ତା'ର ପରିସର ବିସ୍ତାର କରେ ଏବଂ ବସୁଦୈବଂ କୁଟୁମ୍ବକମ୍ର ଭାବନା ସହିତ ସମଗ୍ର ବିଶ୍ୱକୁ ଦେଖେ, ସେତେବେଳେ ଏହା ସମ୍ଭବ ହୁଏ। ଶିକ୍ଷା ପାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ଯଦି ଦେଶକୁ ଅଗ୍ରଗତି କରିବାର ଅଛି, ତେବେ ଆମକୁ ପ୍ରୌଢ଼ ଶିକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ମଣିଷକୁ ଯଥେଷ୍ଟ ଶିକ୍ଷିତ ହେବାକୁ ପଡ଼ିବ, ଯେମିତି ସେ ନିଜେ ଗଣନା କରିବା ଶିଖିଯିବ। ଶିକ୍ଷିତ ହେବା ଘର ଚଳାଉଥିବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ସେ ତାଙ୍କ ଜୀବନ ପାଇଁ ଉପଯୋଗୀ ଜିନିଷ ଶୁଣିବେ, ବୁଝିପାରିବେ ଏବଂ ଜାଣିପାରିବେ। ଗୁରୁଦେବ କହିଛନ୍ତି ଯେ ଆଜି ଗୁରୁକୁଳ ପରମ୍ପରାକୁ ପୁନର୍ଜୀବିତ କରିବାର ଆବଶ୍ୟକତା ରହିଛି, କାରଣ ଘର ଏବଂ ସମାଜର ପରିବେଶର ପ୍ରଭାବ ପିଲାମାନଙ୍କର କୋମଳ ମନରେ ପଡ଼େ ଏବଂ ସେମାନଙ୍କର ବିକାଶ ବନ୍ଦ ହୋଇଯାଏ। ଗୁରୁକୁଳ ପରମ୍ପରାରେ ଶିଶୁର ସମ୍ପୂର୍ଣ୍ଣ ବିକାଶ ସର୍ବୋତ୍ତମ ପରିବେଶରେ ହୋଇଥିଲା। ଆପଣଙ୍କ ସମକ୍ଷ ଉପସ୍ଥାପନ କରାଯାଉଛି ଏକ କ୍ଷୁଦ୍ର ପୁସ୍ତକ, ଯେଉଁଥିରେ ଲେଖକ ମନୁଷ୍ୟ ଏବଂ ରାଷ୍ଟ୍ର ନିର୍ମାଣରେ ଶିକ୍ଷାର ଉପଯୋଗିତା ଏବଂ ଶିକ୍ଷା ବ୍ୟବସ୍ଥାର ପ୍ରକୃତି ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ପୁସ୍ତକରୁ କିଛି ଅଂଶ। ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ ଏବଂ ଏହାକୁ ପୂରଣ କରିବା ପାଇଁ ଏଥିରେ ପ୍ରତ୍ୟେକ ନାଗରିକ ତଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୌଣସି ନା କୌଣସି ରୂପରେ ଅଂଶଗ୍ରହଣ କରିବା ଉଚିତ। ଯେଉଁମାନେ ବାହାର ଲୋକଙ୍କୁ ସେବା କରିପାରିବେ ନାହିଁ, ଅନ୍ତତଃ ପକ୍ଷେ ସେମାନେ ଏତେ କିଛି କରିବା ଉଚିତ ଯେ ନିଜ ଘରର ଲୋକ, ଯେମିତି ପିଲାମାନେ, ବୃଦ୍ଧ ବ୍ୟକ୍ତି, ଯେଉଁମାନେ ଘରର ଅଶିକ୍ଷିତ ମହିଳା କିମ୍ବା ଅଶିକ୍ଷିତ ବ୍ୟକ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ସମୟ ଦିଅନ୍ତୁ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ବାଳକ ସ୍ଥିତିରେ ଅଛି। ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ପିଲାମାନଙ୍କର ଆଗ୍ରହ ଏବଂ ବୃତ୍ତି ସମାନ ଭାବରେ ସ୍ଥିର କରାଯିବା ଉଚିତ। ଏହା ଦେଖାଯିବା ଉଚିତ ଯେ ସମସ୍ତେ ଚାକିରି ପାଇପାରିବେ ନାହିଁ। କୃଷକର ପିଲାକୁ କୃଷି କାର୍ଯ୍ୟ କରିବା ଯୋଗ୍ୟ ଶିକ୍ଷା, ଦୋକାନୀର ପିଲାଟିକୁ ଦୋକାନ ଚଳାଇବା ଯୋଗ୍ୟ ଶିକ୍ଷା, ଯାହାର ପିତାମାତା, ଯାହାର ପରିବାର ସଦସ୍ୟ ବ୍ୟବସାୟ କରନ୍ତି, ସେମାନଙ୍କୁ ଛୋଟ ବୟସରୁ ବ୍ୟବସାୟର ଶିକ୍ଷା ଯୋଗାଇ ଦିଆଯିବା ଉଚିତ। ଶିକ୍ଷାକୁ ତାହା ଅଟେ ଯାହା ଭୌତିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ସୂଚନା ନାମ ହେଉଛି ଶିକ୍ଷା ଏବଂ ବିଦ୍ୟା ହେଉଛି ସେହି ଜିନିଷର ନାମ ଯାହାକି ଜଣେ ବ୍ୟକ୍ତିକୁ କର୍ତ୍ତବ୍ୟ, ଦାୟିତ୍ୱ, ଗୁଣ ବିଷୟରେ, ନିଜ କାର୍ଯ୍ୟ ବିଷୟରେ ଜାଣିବାରେ ସାହାଯ୍ୟ କରେ। ପ୍ରକୃତିକୁ ଠିକ୍ କରିବା ଏବଂ ଏହାର ସୁବିଧା ଏବଂ ଅସୁବିଧା ବିଷୟରେ ବର୍ଣ୍ଣନା କରେ ଏବଂ ସଠିକ୍ ପଥରେ ଚାଲିବାକୁ ଏବଂ ଖରାପ ପଥରୁ ଦୂରେଇ ରହିବାକୁ ଶିଖାଏ। ଏହିପରି ପ୍ରଭାବଶାଳୀ ବ୍ୟବସ୍ଥାର ନାମ ହେଉଛି ବିଦ୍ୟା ଏବଂ ଏହି ବିଦ୍ୟା ତାହାଠାରୁ ମଧ୍ୟ ଅଧିକ ଆବଶ୍ୟକ ଅଟେ, ଯାହାକୁ ଶିକ୍ଷା କୁହାଯାଏ। ପୁସ୍ତକ ମାଧ୍ୟମରେ, ସୂଚନା ମାଧ୍ୟମରେ, ଇତିହାସ ମାଧ୍ୟମରେ ଆମେ ଅତୀତ ଏବଂ ଭବିଷ୍ୟତର ସମ୍ଭାବନା, ବର୍ତ୍ତମାନର ସମସ୍ୟା, ସମଗ୍ର ବିଶ୍ୱରେ କ'ଣ ଘଟୁଛି, ଏହିସବୁ ଜିନିଷ ଜାଣିବା ପାଇଁ, ବୁଝିବା ପାଇଁ ଶିକ୍ଷା ସମ୍ପୂର୍ଣ୍ଣ ଆବଶ୍ୟକ ଅଟେ। ପୁସ୍ତକରୁ କିଛି ବିନ୍ଦୁ। ଶିକ୍ଷାର ଆବଶ୍ୟକତା। ଏକ ପ୍ରୌଢ଼ ବିଦ୍ୟାଳୟ କିପରି ଚାଲିବ, ରାତ୍ରି ବିଦ୍ୟାଳୟର ଉପଯୋଗିତା, ମହିଳାମାନଙ୍କ ପାଇଁ ପ୍ରୌଢ଼ ବିଦ୍ୟାଳୟ, ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ, ପ୍ରାଥମିକ ପରେ ଶିକ୍ଷା ବ୍ୟବସ୍ଥା କିପରି ହେବା ଉଚିତ, ଶିକ୍ଷା ସହିତ ଆତ୍ମନିର୍ଭରଶୀଳ କୁଟୀର ଶିଳ୍ପ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।